ଆଜି ହକି ଜାଦୁଗର ମେଜର ଧ୍ୟାନଚାନ୍ଦଙ୍କ 113ତମ ଜନ୍ମଦିବସ। ଏହି କିମ୍ବଦନ୍ତୀ ଖେଳାଳିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଓ ଖେଳରତ୍ନ ଖେଳ ପ୍ରତି ସଚେତନତା ସୃଷ୍ଟି କରାଇବା ପାଇଁ 2012 ମସିହାରୁ ପ୍ରତିବର୍ଷ 29 ଅଗଷ୍ଟକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ମେଜର ଧ୍ୟାନଚାନ୍ଦ ହକିର ଜାଦୁଗର କିମ୍ବଦନ୍ତୀ ଖେଳାଳି, ଯାହାଙ୍କ ଜାଦୁକରୀ ଖେଳରେ ପ୍ରଭାବିତ ହୋଇ ଜର୍ମାନୀ ଶାସକ ହିଟଲର ତାଙ୍କୁ ଯାଚିଥିଲେ କର୍ଣ୍ଣେଲ ପଦବୀ। ଏପରି ଏକ ଯୋଗଜନ୍ମା ଖେଳାଳିଙ୍କ ଦ୍ୱାରା କେବଳ ଭାରତ କାହିଁକି ସାରା ବିଶ୍ୱର ହକି ଖେଳ ହୋଇଥିଲା ରୁଦ୍ଧିମନ୍ତ। 1905 ମସିହା ଅଗଷ୍ଟ 29 ତାରିଖରେ ଉତ୍ତରପ୍ରଦେଶରେ ଜନ୍ମ ନେଇଥିଲେ ଏହି ମହାନ ଖେଳାଳି। ବାପା ଥିଲେ ତତ୍କାଳୀନ ବ୍ରିଟିଶ ସେନାର ସୁବେଦାର। ବାପାଙ୍କ ଚାକିରି ଯୋଗୁଁ ତାଙ୍କ ପରିବାରକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବଦଳି ହେଉଥିବାରୁ ଧ୍ୟାନଚାନ୍ଦଙ୍କୁ ପାଠପଢ଼ା ଠିକ୍ ଭାବରେ ହୋଇପାରିନଥିଲା। ପରିବାର ଝାନ୍ସିରେ ସ୍ଥାୟୀ ବସବାସ କଲାପରେ ହିଁ ଖେଳ ପ୍ରତି ଧ୍ୟାନଚାନ୍ଦଙ୍କ ଆଗ୍ରହ ସୃଷ୍ଟି ହୋଇଥିଲା। ଆଶ୍ଚର୍ଯ୍ୟର କଥା ଯେ ଧ୍ୟାନଚାନ୍ଦ ପ୍ରଥମେ କୁସ୍ତି ପ୍ରତି ଆକର୍ଷିତ ହୋଇଥିଲେ, ପରେ ହକି ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ସାଙ୍ଗମାନଙ୍କ ସହ ଗଛ ଡାଳରୁ ନିର୍ମିତ ହକି ଷ୍ଟିକ୍ ଦ୍ୱାରା ଖେଳିବା ଆରମ୍ଭ କରିଥିଲେ ଧ୍ୟାନଚାନ୍ଦ। ସେନାରେ ଭର୍ତ୍ତି ହେବା ପରେ ଧ୍ୟାନଚାନ୍ଦଙ୍କ ହକି କୌଶଳ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପଞ୍ଜାବ ରେଜିମେଣ୍ଟରେ ଥିବାବେଳେ ସୁବେଦାର ମେଜର ଭୋଲେ ତିୱାରୀ ଧ୍ୟାନଚାନ୍ଦଙ୍କ ହକି ପ୍ରତିଭା ବିକଶିତ କରିବାରେ ସହାୟକ ହୋଇଥିଲେ। ଧ୍ୟାନଚାନ୍ଦଙ୍କ ପ୍ରଥମ କୋଚ୍ ଥିବା ପଙ୍କଜ ଗୁପ୍ତା ତାଙ୍କର ଉଜ୍ଜଳ ଭବିଷ୍ୟତ ନେଇ ସମ୍ଭାବନା ବ୍ୟକ୍ତ କରିଥିଲେ। ସେ ଚାନ୍ଦ ବା ଚନ୍ଦ୍ର ଭଳି ଚମକିବେ ବୋଲି ଗୁପ୍ତା କହିଥିଲେ। ଏହାପରେ ଧ୍ୟାନ ସିଂ ଧ୍ୟାନଚାନ୍ଦ ନାମରେ ପରିଚିତ ହେଲେ। ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ନିଜ ଦକ୍ଷତା ପ୍ରଦର୍ଶନ ପରେ 1926 ମସିହାରେ ନ୍ୟୁଜିଲାଣ୍ଡ ଯିବାକୁ ଥିବା ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ସେଠାରେ ଉଲ୍ଲେଖନୀୟ ହକି ପ୍ରଦର୍ଶନ କରିଥିଲେ ଧ୍ୟାନଚାନ୍ଦ। 1928 ଆମଷ୍ଟରଡମ୍ ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ଧ୍ୟାନଚାନ୍ଦ। ଫାଇନାଲରେ ଭାରତ ନେଦରଲ୍ୟାଣ୍ଡ ବିରୋଧରେ ସ୍କୋର କରିଥିବା 3 ଗୋଲ୍ ମଧ୍ୟରୁ 2 ଗୋଲ୍ ସ୍କୋର କରିଥିଲେ ଧ୍ୟାନଚାନ୍ଦ। ଭାରତ ଜିତିଥିଲା ହକି ସ୍ୱର୍ଣ୍ଣ। 1932 ଓ 1936 ଅଲିମ୍ପିକ୍ସରେ ମଧ୍ୟ ଉଲ୍ଲେଖନୀୟ ହକି ଖେଳିଥିଲେ ହକି ଜାଦୁଗର। 1936 ମସିହା ଅଲିମ୍ପିକ୍ସରେ ହକି ଫାଇନାଲରେ ଧ୍ୟାନଚାନ୍ଦଙ୍କ ଖେଳରେ ଅଭିଭୂତ ହୋଇଯାଇଥିଲେ ଜର୍ମାନୀ ଶାସକ ହିଟଲର। ଫାଇନାଲରେ ଆୟୋଜକ ଜର୍ମାନୀ ସହ ଥିଲା ଭାରତର ମୁକାବିଲା। ଭାରତ ଜର୍ମାନୀକୁ 8-1 ଗୋଲ୍ରେ ହରାଇ ପୁଣି ଜିତିଥିଲା ସ୍ୱର୍ଣ୍ଣ। ଧ୍ୟାନଚାନ୍ଦଙ୍କ ଜାଦୁକରୀ ହକିରେ ପ୍ରଭାବିତ ହୋଇ ହିଟଲର ତାଙ୍କୁ ଜର୍ମାନୀ ସେନାର କର୍ଣ୍ଣେଲ ପଦବୀ ଯାଚିଥିଲେ, କିନ୍ତୁ ଦୃଢ଼ମନା ଧ୍ୟାନଚାନ୍ଦ ଏହା ଗ୍ରହଣ କରିନଥିଲେ। 42 ବର୍ଷ ବୟସ ପର୍ଯ୍ୟନ୍ତ ହକି ଖେଳିବା ଜାରି ରଖିଥିଲେ ଧ୍ୟାନଚାନ୍ଦ। 1948 ସେ ଅବସର ନେଇଥିଲେ। ତାଙ୍କର ସଫଳତାକୁ ସ୍ୱୀକୃତି ସ୍ୱରୂପ ଭାରତ ସରକାର ତାକୁ 1956 ପଦ୍ମଭୂଷଣ ସମ୍ମାନ ଦେଇଥିଲେ। ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। କଳାହାଣ୍ଡିରେ ବଢ଼ିଛି ହାତୀ ଏବଂ ଇନ୍ଦ୍ରାବତୀ ନଦୀ ଜଳସ୍ତର, ଚିନ୍ତା ବଢ଼ାଇଲା ଲଘୁଚାପ। ଘଣ୍ଟା ପ୍ରତି 45-55 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସ୍ୱାଇନ୍ ଫ୍ଲୁ ନେଲା ଆଉ ଜଣଙ୍କ ଜୀବନ, ସୋମବାର ଏସ୍ସିବିରେ ମହିଳାଙ୍କ ମୃତ୍ୟୁ, ରାଜ୍ୟରେ ମୃତ୍ୟୁ ସଂଖ୍ୟା ଛୁଇଁଲା 29। ପାସିଂ ଆଉଟ୍ ପରେଡ୍ରେ ଓଆଇଏସ୍ଏଫ୍ କ୍ୟାଡେଟ୍ ଭୁଲିଗଲେ ତାଲିମ ବେଳର ଶିକ୍ଷା, ପଚ ପାଇଁ ତଳେ ପକାଇଲେ ସମ୍ପର୍କୀୟଙ୍କୁ, ଧରାଇଲେ ସର୍ଭିସ୍ ରାଇଫଲ, ସବୁ ଦେଖି ଚୁପ୍ ରହିଲେ ବରିଷ୍ଠ ଅଧିକାରୀ। ଦୁଷ୍କର୍ମ ମାମଲାରେ ବାବା ରାମ ରହିମଙ୍କୁ 20 ଜେଲ, 30 ଲକ୍ଷ ଟଙ୍କା ଜରିମାନା, ଦଣ୍ଡ ଶୁଣାଇଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। ପୁଅ ଜସ୍ମିତ ହେବେ ଡେରା ଉତ୍ତରାଧିକାରୀ। ପୁରିଲା ଡେଡ୍ଲାଇନ୍, ଶୁଣିଲେନି ସରକାର, 14 ଦିନ ହେଲାଣି ଲୋୟର ପିଏମ୍ଜିରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି, ଏବେ ସରକାରଙ୍କ ପଦକ୍ଷେପ ଉପରେ ନଜର। ଏବଂ ଆଜି ହକିର ଜାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିନ, ଜାତୀୟ କ୍ରୀଡ଼ା ଦିବସ ପାଳୁଛି ଦେଶ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ଦିଆଯିବ ଖେଳରତ୍ନ ପୁରସ୍କାର ଓ ଅର୍ଜୁନ ଆୱାର୍ଡ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।